ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଉଷାରାଣୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଓଡ଼ିଆମାନଙ୍କର ପାରମ୍ପରିକ ପିଠା, ଛୁଞ୍ଚି ପତ୍ର ପିଠା। ପିଠାଟି କେତେ ସୁନ୍ଦର, ସୁଆଦିଆ, ନରମ ମଧ୍ୟ ହେଇଛି। ଏଠି ବର୍ତ୍ତମାନ ମୁଁ 2 କପ୍ ଅରୁଆ ଚାଉଳ, 1 କପ୍ ବିରି, ତାକୁ ଭଲ ଭାବେ ଚିକଣ କରି ବାଟି ଦେଇଛି। ବର୍ତ୍ତମାନ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏବେ ଆସ, ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟରଟି ଏମିତି ପତଳା ରଖିବେ। ରୁମାଲକୁ ଏମିତି ଭାଙ୍ଗିଦେବେ, ନଚେତ ଧଳା କପଡ଼ାକୁ ଏମିତି ଭାଙ୍ଗିଦେବେ। ବ୍ୟାଟରଟିକୁ ଏହିପରି ଭାବରେ ପ୍ଲସ୍ ଚିହ୍ନ ଭଳି ଲଗାଇଦେବେ। ବ୍ୟାଟରକୁ ପତଳା ରଖିବେ, ମୋଟା ଜମା ବି କରିବେନି। ମନେ ରଖିବେ, ବ୍ୟାଟର ଲଗାଇବା ପୂର୍ବରୁ ତାୱାରେ ଅଳ୍ପ କିଛି ପାଣି ଛିଞ୍ଚି ଦେବେ, ଯାହାଫଳରେ କି ବ୍ୟାଟରଟି ଆଉ ତାୱାରେ ଲାଗିବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲସ୍ ଚିହ୍ନ ଭଳି କରିଦେଲି। ଏବେ କି ମଝିରେ କିଛି ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁର ଏଇ ଏମିତି ଦେବେ। ଦେଖନ୍ତୁ, ନଡ଼ିଆ ପୁର ମୁଁ ଦେଇଦେଲି। ବର୍ତ୍ତମାନ ଆକୁ ଆମେ ଚାରିପଟୁ ଆସ୍ତେ ଆସ୍ତେ କରି ଭାଙ୍ଗିଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ହାଇ କଲେ, ଯେହେତୁ ବ୍ୟାଟରଟି ଆମର ପତଳା, ଛୁଞ୍ଚି ପତ୍ର ପିଠା ପତଳା ରହିବ, ସେଥିପାଇଁକା ତଳୁ ଲାଗିଯିବ ଯଦି ଗ୍ୟାସ୍ର ଫ୍ଲେମ୍ଟା ହାଇ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପିଠା ପ୍ରସ୍ତୁତ କରିବେ। ବ୍ୟାଟର ଲଗାଇବା ପୂର୍ବରୁ ଆପଣମାନେ ତାୱା ଦିହରେ ଟିକେ ପାଣି ଛିଞ୍ଚି ଦେବେ, ଯେମିତିକି ପିଠା ତାୱାରେ ଲାଗିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ଛାଡ଼ି ଯାଉଛି ତାୱାରୁ। ଏମିତି କରି ଚାରିପଟୁ ପିଠାକୁ ଫୋଲ୍ଡ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ଆପଣମାନେ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ, ମୁଁ ଆହୁରି ଭିଡ଼ିଓ ପକାଇବି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୁଁ ଯାହା ବି ଅପଲୋଡ଼ କରିବି, ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ମଧ୍ୟ ଏହିପରି ଭାବରେ କରିକି ଆପଣଙ୍କୁ ଦେଖାଇ ଦେଉଛି। ପ୍ଲସ୍ ଚିହ୍ନ ଭଳି ଏମିତି ତାୱା ଦିହରେ ବ୍ୟାଟରଟି ଲଗାଇବେ। ବ୍ୟାଟର ଲଗାଇବା ପୂର୍ବରୁ ପାଣି ଛିଞ୍ଚି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏ ପିଠାକୁ ଆପଣମାନେ ପିଲାଙ୍କର ଟିଫିନ୍ ବକ୍ସ ସହିତ ଦେଇପାରିବେ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ।